ଭୟ ବିଷୟରେ ଆପଣମାନଙ୍କୁ ଆଜି ମୁଁ କିଛି କହିବାକୁ ଚାହୁଁଛି। ଭୟ ତ ଏକ କାଳ୍ପନିକ ଅସତ୍ ବସ୍ତୁ। ଏହା ପ୍ରତ୍ୟେକ ଲୋକଙ୍କର ନୈସର୍ଗିକ ବୃତ୍ତି। ଏପରିକି ପ୍ରକୃତି ତତ୍ତ୍ୱ, ପ୍ରାଣୀ, କୀଟ ଓ ସତ କହିବାକୁ ଗଲେ ପୃଥିବୀର ସମସ୍ତ ସୃଷ୍ଟ ବସ୍ତୁ ଭୟର ବଶୀଭୂତ। ଯଦି ଆପଣ ଭୌତିକ ବା ଆଧ୍ୟାତ୍ମିକ ମାର୍ଗରେ ଉନ୍ନତି କରିବାକୁ ଚାହାନ୍ତି, ତେବେ ମନର ଏହି ସବୁଠାରୁ ଦୁଷ୍ଟ ବ୍ୟାଧିକୁ ନିଶ୍ଚିତ ରୂପେ ଜୟ କରିବାକୁ ହେବ। ଭୟକୁ ଜୟ କଲେ ମନୁଷ୍ୟ ସଫଳତାର ପ୍ରଶସ୍ତ ମାର୍ଗ ପାଇଯାଏ। ଭୟର ବିଷୟରୁ ମୁକ୍ତ ହେଲେ ହିଁ ଭୟରୁ ମୁକ୍ତି ମିଳିପାରେ। ମନକୁ ଅନୁଶାସିତ କରିବା, ଅନ୍ତରାତ୍ମାର ଶକ୍ତି ପ୍ରକାଶ କରିବା, ବ୍ୟବହାରିକ ଯୋଜନାଗୁଡ଼ିକୁ ହାତକୁ ନେବା, ନିଜ ଜ୍ଞାନକୁ କାର୍ଯ୍ୟରେ ପରିଣତ କରିବାକୁ ଉଦ୍ଯୋଗ କରିବା, ଏସବୁ ହେଉଛି ଭୟକୁ ଜୟ କରିବାର କେତୋଟି ସାଧନା। ଅନୁଭବ କରିବା ଉଚିତ ଯେ ଏହି ଜଗତରେ ଏପରି କୌଣସି ବସ୍ତୁ ନାହିଁ ଯାହାକୁ କି ମନୁଷ୍ୟ ଭୟ କରିବ। ସାଧକ ବୀର, ସାହସୀ ଓ ଶୌର୍ଯ୍ୟବାନ ହେବା ଆବଶ୍ୟକ। ସାଧାରଣତଃ ଯନ୍ତ୍ରଣା, କ୍ଷତି ଓ ଅଶାନ୍ତିର କାରଣରୁ ଭୟ ଉତ୍ପନ୍ନ ହୋଇଥାଏ। ଭୟର ବୃତ୍ତି ମାତାପିତା ଓ ବଂଶ ପରମ୍ପରା ଉପରେ ବି ନିର୍ଭର କରେ। ଏହା ହେଉଛି ଭୟର ବ୍ୟାପକତାର କାରଣ। ବାତାବରଣ ଓ ଶିକ୍ଷାର ମଧ୍ୟ ଏଥିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ନିଜଠାରୁ ଭିନ୍ନ କୌଣସି ବାହ୍ୟ ମହତୀ ଶକ୍ତିର ଚିନ୍ତା ଭୟର ମୁଖ୍ୟ କାରଣ ହୋଇଥାଏ। ଭୟଭୀତ ହୋଇଗଲେ ମନୁଷ୍ୟର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ବଦଳିଯାଏ। ମନୁଷ୍ୟର ବୁଦ୍ଧି ହଜିଯାଏ। ମନର ଭାରସାମ୍ୟ ମଧ୍ୟ ଅସନ୍ତୁଳିତ ହୋଇଯାଏ। ଚିନ୍ତା ଓ କାର୍ଯ୍ୟରେ ବିଷମତା ଆସିଯାଏ। ଭୟରୁ ହିଁ ହିଷ୍ଟ୍ରିଆ ଓ ସ୍ନାୟୁ ଦୌର୍ବଲ୍ୟଜନିତ ରୋଗ ହୋଇଥାଏ। ଭୟାବହ ପରିସ୍ଥିତିରୁ ପଳାଇଯିବାର ପ୍ରବୃତ୍ତି ଓ କାମନା ହେଉଛି ଭୟର ସଦ୍ୟ ପରିଣାମ। କିନ୍ତୁ ଭୟକୁ କିପରି ଜୟ କରିବାକୁ ହେବ? ଯେତେବେଳେ କୌଣସି ପିଲା ଭୟଭୀତ ହୋଇଯାଉଛି, ଆପଣ ତାକୁ କହନ୍ତି, ଡରିବାର କୌଣସି କାରଣ ନାହିଁ। ଏପରି ଭାବରେ ଆପଣ ଭୟକୁ ନିଷେଧ କରନ୍ତି। ଏହି ଧାରାରେ ନିଷେଧ ହେଉଛି ପ୍ରଥମ ପଦକ୍ଷେପ। ତାପରେ ଆପଣ ପିଲାକୁ ସତ କଥାଟି ବୁଝାଇ ଦିଅନ୍ତି। ଆପଣ ତାକୁ ବୁଝାଇ ଦିଅନ୍ତି ଯେ ତାର କଳ୍ପନା ହିଁ ଭୟର ଭାବନା ଉତ୍ପନ୍ନ କରିଥିଲା। ଯାହା ସତ୍ୟ ତାକୁ ଆପଣ ଦୃଢ଼ୀଭୂତ କରିବା ଉଚିତ। ଆପଣଙ୍କୁ ସତତଃ ଏହି ଜ୍ଞାନ ବିକାଶ କରିବା ଉଚିତ ଯେ ଏହି ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ଭୟ ଉତ୍ପନ୍ନ କରିବ। ଅସ୍ୱାଭାବିକ ଦୃଶ୍ୟ ବା ବିଚିତ୍ର ସ୍ୱର ଶୁଣିବା ମାତ୍ରେ ଚିତ୍ତ ଆଚମ୍ବିତ ହୋଇଉଠେ। ଏଣୁ ମନରେ ଧାରଣା ଜନ୍ମାଇବା ଉଚିତ ହେବ ଯେ ଏସବୁ ମିଥ୍ୟା ଓ ଏସବୁର ପଛରେ ଥିବା ତତ୍ତ୍ୱକୁ ଜାଣିବା ଉଚିତ। ଭୟ ଦୂର ହୋଇଗଲେ କେହି ଆପଣଙ୍କର କ୍ଷତି କରିପାରିବ ନାହିଁ। କେବଳ ମନକୁ ଶିକ୍ଷିତ କରିଦେଲେ ସାହସ ବଢ଼ିବ ନାହିଁ। ପ୍ରତ୍ୟେକ ଅବସରରେ ଜ୍ଞାନକୁ ବ୍ୟବହାରରେ ଲଗାଇଲେ ହିଁ ସାହସ ବୃଦ୍ଧି ହେବ। ଅଭ୍ୟାସଯୁକ୍ତ ସୁବିକଶିତ ଜ୍ଞାନ ହିଁ ମନୁଷ୍ୟକୁ ଭୟମୁକ୍ତ କରିପାରିବ। ଭୟକୁ ଅସ୍ୱୀକାର କଲେ ମନୁଷ୍ୟ ଭୟ ଉପରେ ବିଜୟ ଲାଭ କରେ। ଆପଣ ନିଜ ମନରେ ଦୈତ୍ୟଭାବ ରଖିବା ଉଚିତ ନୁହେଁ। ଆପଣ ସର୍ବଦା ବିଶ୍ୱପ୍ରେମ ଓ ବିଶ୍ୱଭ୍ରାତୃତ୍ୱର ବିକାଶ କରିବାକୁ ହେବ। ପ୍ରେମ ଓ ଭ୍ରାତୃତ୍ୱର ବିକାଶ କରିବାକୁ ହେବ। ପ୍ରେମ ଓ ଭ୍ରାତୃତ୍ୱ ଥିଲେ ଶତ୍ରୁତା ରହିପାରେ ନାହିଁ। ଶକ୍ତିର ଗୁରୁତା ବା ଲଘୁତା ନାହିଁ। ସୁଖ ବା ଦୁଃଖ କୌଣସିଥିରେ ନାହିଁ। ଭୟ ବି କୌଣସିଠାରେ ନାହିଁ। ଏହା ପ୍ରାରମ୍ଭିକ ଅବସ୍ଥା। ସମସ୍ତଙ୍କର ଏକତ୍ୱ ଅନୁଭବ କରିବା ହେଉଛି ଅନ୍ତିମ ଅବସ୍ଥା। ସମସ୍ତେ ବ୍ରହ୍ମଙ୍କର ହିଁ ସ୍ୱରୂପ। ସମସ୍ତେ ବ୍ରହ୍ମରେ ଲୀନ ହେବେ। ଏହି ନଶ୍ୱର ଶରୀର ପ୍ରତି ସମସ୍ତ ଆସକ୍ତି ପରିତ୍ୟାଗ କରି ଓ ଅନ୍ତର୍ଯ୍ୟାମୀ ପରମାତ୍ମାଙ୍କ ସହ ତାଦାତ୍ମ୍ୟ ସମ୍ବନ୍ଧ ସ୍ଥାପନ କରି ଆପଣ ଏହି ଭାବନା ବିକାଶ କରିପାରିବେ। ଏହି ପ୍ରକ୍ରିୟା ଭୟକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦିଏ ଓ ଚିର ଶାନ୍ତି ଆଣିଦିଏ। ନିଜ ଆତ୍ମାରୁ ଭୟର ଉତ୍ପତ୍ତି ହୁଏ ନାହିଁ। ଆତ୍ମଜ୍ଞାନ ଭୟକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଭକ୍ତି ମାର୍ଗର ସାଧକ ଈଶ୍ୱରଙ୍କଠାରେ ପୂର୍ଣ୍ଣ ଶ୍ରଦ୍ଧା ରଖିବା ଉଚିତ। ତାଙ୍କଠାରେ ସର୍ବତୋଭାବେ ଶରଣ ପଶିବା ଉଚିତ। ପୂର୍ଣ୍ଣ ବିଶ୍ୱାସ ରଖିବା ଉଚିତ ଯେ ଈଶ୍ୱର ହିଁ ଏକମାତ୍ର ଆଶ୍ରୟ ଓ ଅବଲମ୍ବନ। ଆପଣ ଅତ୍ୟନ୍ତ ବ୍ୟବହାରସିଦ୍ଧ ହେବା ଉଚିତ। ଯାହାକୁ ଆପଣ ଭୟ କରନ୍ତି, ବୀରତ୍ୱପୂର୍ବକ ତାଙ୍କରି ସମ୍ମୁଖୀନ ହେବା ଉଚିତ। ଆପଣ ଶାସ୍ତ୍ର ବର୍ଣ୍ଣିତ ସତ୍ୟର ବିଭିନ୍ନ ବିବରଣୀ ଉପରେ ଧ୍ୟାନ କରିବା ଉଚିତ। ତାହାହେଲେ ଯଥାର୍ଥ ବୋଧଶକ୍ତି ଉଦ୍ରେକ ହେବ ଓ ଆପଣ ସତ୍ୟ ଜାଣିବାକୁ ସମର୍ଥ ହେବେ। ଏହା ଈଶ୍ୱରଙ୍କର ପୂଜା। ଏହା ଈଶ୍ୱରଙ୍କର ଉପାସନା। ଏହା ହିଁ ଆପଣଙ୍କୁ ସବୁ ଅମଙ୍ଗଳରୁ ମୁକ୍ତ କରିଦେବ। ମନରେ ଚିନ୍ତନ କରି, ଶରୀରରେ ଅଭ୍ୟାସ କରି, ସର୍ବଦା ଆଧ୍ୟାତ୍ମିକ ବିଚାର ଉପରେ
ମନନ କରି ତଥା ମନର ଉଚ୍ଚ ସ୍ତରରେ ନିବାସ କରି ଆପଣ କେବଳ ଭୟକୁ ଯେ ଦୂର କରିପାରିବେ ତାହା ନୁହେଁ, ବ୍ରହ୍ମରେ ବିଲୀନ ହୋଇଯିବେ ମଧ୍ୟ।